1967 ମସିହାରେ ସ୍ଥାପିତ ଏହି ବିଶ୍ୱବିଦ୍ୟାଳୟ ଓଡ଼ିଶାର ଦକ୍ଷିଣାଞ୍ଚଳରେ ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଅଟେ। ଓଡ଼ିଶାର ଦକ୍ଷିଣାଞ୍ଚଳ ଏକ ଆଦିବାସୀ ବହୁଳ ଅଞ୍ଚଳ। ଏହି ଅଞ୍ଚଳରେ ଶିକ୍ଷା ବିକାଶ କରିବାର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଭୂମିକା ପ୍ରଶଂସନୀୟ। ଏହି ବିଶ୍ୱବିଦ୍ୟାଳୟର ଧ୍ୟେୟବାକ୍ୟ ତମ ସମାଜ ଦୀର୍ଘମୟ। ଏହାକୁ ଅନୁସରଣ କରି ଏହି ଶିକ୍ଷାନୁଷ୍ଠାନ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିଆସୁଛି ଏବଂ ଆଗାମୀ ଦିନରେ ଏହି କାର୍ଯ୍ୟକୁ ଆହୁରି ବ୍ୟାପକ କରିବ ବୋଲି ମୁଁ ଆଶା ପୋଷଣ କରୁଛି। ଏହି ବିଶ୍ୱବିଦ୍ୟାଳୟର ଅନେକ ପୁରାତନ ଛାତ୍ରଛାତ୍ରୀ ଦେଶ ବିଦେଶରେ ସୁନାମ ଅର୍ଜନ କରିଥିବା ଜାଣି ମୁଁ ଖୁସି ହେଲି। ସେମାନଙ୍କ ମଧ୍ୟରେ ଡକ୍ଟର ଅଶୋକ କୁମାର ମହାପାତ୍ର, ଫର୍ମା ଡାଇରେକ୍ଟର ଏମ୍ସ ନ୍ୟୁଦିଲ୍ଲୀ, ଡକ୍ଟର ସତ୍ୟ ତ୍ରିପାଠୀ, ୟୁଏନ୍ ଆସିଷ୍ଟାଣ୍ଟ ସେକ୍ରେଟାରୀ ଜେନେରାଲ, ୟୁଏନ୍ଇପି ନ୍ୟୁୟର୍କ, କେ ରବି କୁମାର, କମନୱେଲ୍ଥ ଗୋଲ୍ଡ ମେଡାଲିଷ୍ଟ ଆଣ୍ଡ ଅଲିମ୍ପିଆନ୍ ଇନ୍ ୱେଟ୍ ଲିଫ୍ଟିଂ, ଏବଂ ଡକ୍ଟର କୈଳାସ ଚନ୍ଦ୍ର ସାହୁ, ସ୍ପେସ୍ ସାଇଣ୍ଟିଷ୍ଟ, ନାସା ଅନ୍ୟତମ। ମୁଁ ଏଠାରେ ମାତ୍ର କେତେଜଣଙ୍କର ନାମ ଉଲ୍ଲେଖ କରିଛି, କିନ୍ତୁ ମୁଁ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଛାତ୍ରଛାତ୍ରୀଗଣ, ମୁଁ ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ଏକ ନୂଆ ଧାରା ଲକ୍ଷ୍ୟ କରୁଛି, ତାହା ଏଠାରେ ମଧ୍ୟ ପରିଲକ୍ଷିତ ହେଉଛି। ମୁଁ ଜାଣିବାକୁ ପାଇଲି ଏହି ବିଶ୍ୱବିଦ୍ୟାଳୟ ପିଜି ଡିପାର୍ଟମେଣ୍ଟ ଓ ଅନୁବନ୍ଧିତ ମହାବିଦ୍ୟାଳୟର ଗୁଡ଼ିକରେ ପ୍ରାୟ 45,000 ବିଦ୍ୟାର୍ଥୀ ଅଧ୍ୟୟନ କରୁଛନ୍ତି। ସୁଖର କଥା, ଏହି ବିଦ୍ୟାର୍ଥୀମାନଙ୍କ ମଧ୍ୟରୁ 55%ରୁ ଉର୍ଦ୍ଧ ଛାତ୍ରଛାତ୍ରୀ, ଏଠି ମୋତେ ଉଲ୍ଲେଖ କରାଗଲା କି 60%ରୁ ଉର୍ଦ୍ଧ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି। ସେହିପରି ସ୍ୱର୍ଣ୍ଣପଦକ ଲାଭ କରିଥିବା ବିଦ୍ୟାର୍ଥୀମାନଙ୍କ 60% ଛାତ୍ରୀ ଅଟନ୍ତି। ପୁନଶ୍ଚ ଆଜି ଡକ୍ଟରେଟ୍ ଡିଗ୍ରୀ ଲାଭ କରୁଥିବା ଗବେଷକମାନଙ୍କ ମଧ୍ୟରେ ଅଧା ହେଉଛନ୍ତି ମହିଳା ଗବେଷକ। ଏହି ବିଶ୍ୱବିଦ୍ୟାଳୟ ଜେଣ୍ଡାର ଇକ୍ୱାଲିଟିର ଏକ ଉତ୍କୃଷ୍ଟ ଉଦାହରଣ। ଆମେ ଦିନେ ଜେଣ୍ଡାର ଇକ୍ୱାଲିଟି ପାଇଁ ଧାରଣା ଦେଉଥିଲେ, ପାର୍ଟି କରୁଥିଲେ, କିନ୍ତୁ ଆଜି ଆପେ ଆପେ ମହିଳାମାନେ ନିଜକୁ ଆଗକୁ ନେବା ପାଇଁ ସେମାନେ ପାଦ ବଢ଼େଇଛନ୍ତି। ସଜନ ମଣ୍ଡଳୀ, ଛାତ୍ରଛାତ୍ରୀଗଣ, ଆମ ଦେଶ ବର୍ତ୍ତମାନ ମହିଳା ସଶକ୍ତିକରଣର ଏକ ଦୃଷ୍ଟାନ୍ତ ପାଲଟିଛି। ଏହାର ଝଲକ ଆପଣମାନେ ଚଳିତ ବର୍ଷ ଗଣରାଜ୍ୟ ଦିବସ ଅବସରରେ ନୂଆଦିଲ୍ଲୀରେ ଅନୁଷ୍ଠିତ ପ୍ୟାରେଡ଼ରେ ଦେଖିବାକୁ ପାଇଥିବେ। ଆମ ଝିଅମାନଙ୍କର ପ୍ରଦର୍ଶନରେ କେବଳ ଆମ ଦେଶବାସୀ ନୁହନ୍ତି, ପୃଥିବୀର ଅନେକ ଦେଶର ଲୋକମାନେ ମୁଗ୍ଧ ହୋଇଯାଇଛନ୍ତି। ସମାନ ଅବସର ପାଇଲେ ଆମ ଝିଅମାନେ ଯେ ଆମ ପୁଅମାନଙ୍କୁ ଅତିକ୍ରମ କରିବାର ସାମର୍ଥ୍ୟ ବହନ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ସାହିତ୍ୟ, ସଂସ୍କୃତି, ନୃତ୍ୟ, ସଙ୍ଗୀତରେ ତ ଭାରତର ମହିଳାମାନଙ୍କର ଅଂଶଗ୍ରହଣ ଦୃଷ୍ଟାନ୍ତମୂଳକ ରହିଆସିଛି। କିନ୍ତୁ ବର୍ତ୍ତମାନ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଠାରୁ ଆରମ୍ଭ କରି ପୋଲିସ ଓ ସେନାବାହିନୀ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଆମ ଝିଅମାନଙ୍କର ସାମର୍ଥ୍ୟ ଫୁଟି ବାହାରିଛି। ଆମ ଝିଅମାନେ ଫାଇଟର ପାଇଲଟ ମଧ୍ୟ ହୋଇପାରିଛନ୍ତି। ଜାତୀୟ ଓ ଅନ୍ତର୍ଜାତୀୟ ଖେଳକୁଦରେ ମଧ୍ୟ ଆମ ଝିଅମାନେ ସଫଳତା ଲାଭ କରିଛନ୍ତି। ଏହା ଆମ ଦେଶ ପାଇଁ ଶୁଭ ସୂଚନା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।